ଇଫ୍କୋ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଶୁଭାରମ୍ଭ। କୃଷି ଓ କୃଷକର ଉନ୍ନତି ପାଇଁ ଇଫ୍କୋ ସବୁବେଳେ ଉଦ୍ୟମ କରୁଅଛି। କମ୍ ଖର୍ଚ୍ଚରେ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରିବା ପାଇଁ ଇଫ୍କୋ ବିଭିନ୍ନ ଉପାୟରେ ଚାଷୀ ଭାଇମାନଙ୍କୁ ସଚେତନ କରିଆସୁଛି। ଇଫ୍କୋ ଗ୍ରାମାଞ୍ଚଳର ଚାଷୀମାନଙ୍କ ନିକଟକୁ ଯାଇ ମୃତ୍ତିକା ପରୀକ୍ଷା ପାଇଁ ନୂତନ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଶୁଭାରମ୍ଭ କରିଛନ୍ତି। ଇଫ୍କୋ ତରଫରୁ ସମ୍ମାନୀୟ ଅତିଥିବୃନ୍ଦକୁ ପରୀକ୍ଷାଗାରରେ ମୃତ୍ତିକା ପରୀକ୍ଷାର ବିଭିନ୍ନ ପଦ୍ଧତି ସମ୍ବନ୍ଧରେ ଅବଗତ କରାଯାଇଥିଲା। ଓଡ଼ିଶାର ଚାଷୀମାନଙ୍କ ପାଇଁ ଇଫ୍କୋର ଏହି ପ୍ରୟାସକୁ ଅତିଥିଗଣ ବହୁତ ଭଲ ଭାବରେ ପ୍ରଶଂସା କରିଥିଲେ। ଏହି ଅବସରରେ ଇଫ୍କୋର ସମସ୍ତ କ୍ଷେତ୍ର ଅଧିକାରୀ ଓ ରାଜ୍ୟ କାର୍ଯ୍ୟାଳୟ କର୍ମଚାରୀ ଉପସ୍ଥିତ ଥିଲେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।